ଶିକୁଳିରେ ସାତ ବର୍ଷ। ସ୍ୱେଚ୍ଛାସେବୀ ସଂଗଠନର ସହଯୋଗରୁ ବାପୁନଙ୍କୁ ମିଳିଲା ବଞ୍ଚିବାର ରାହା। ଦୀର୍ଘ ସାତ ବର୍ଷ ପରେ ଉଦ୍ଧାର ହେଲେ ବାପୁନ। ମାନସିକ ରୋଗୀ ବାପୁନ ମାଝିଙ୍କୁ ନୟାଗଡ଼ ଖଣ୍ଡପଡ଼ା ସହର ଗଡ଼ସାହିରୁ ଉଦ୍ଧାର କରାଯାଇଛି। ସାମାଜିକ ଗଣମାଧ୍ୟମରେ ଖବର ଜାଣିବା ପରେ ମାନବାଧିକାର ସଂଗଠନ ବାପୁନଙ୍କ ଘରେ ପହଞ୍ଚିଥିଲେ। ପରେ ପରେ ପୋଲିସ ପ୍ରଶାସନର ସାହାଯ୍ୟରେ ବାପୁନଙ୍କୁ ଉଦ୍ଧାର କରାଯାଇ ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଛି। କ'ଣ କହିବି, ବହୁତ ଗରିବ ମୁଁ, ଦୁନିଆ ଟଙ୍କା ପଇସା ପୁଅ ଦେହରେ ବହୁତ ଲଗେଇଲେ, ଲୋକମାନେ ଯୁଆଡ଼େ ଯୁଆଡ଼େ ପଠେଇଲେ, ସିଆଡ଼େ ସିଆଡ଼େ ନେଇକି ସବୁଆଡ଼େ କଟକ ଭୁବନେଶ୍ୱର ବଡ଼ ବଡ଼ ମେଡ଼ିକାଲ ବୁଲା ବୁଲା ମୁଁ ସବୁଆଡ଼େ ଆଜ୍ଞା ଖର୍ଚ୍ଚପାତି କରି ପିଲାକୁ ଭଲ କିନ୍ତୁ ପିଲା ଭଲ ହେଇପାରିଲାନି, ଦୁନିଆ କରଜପାତି କରିକି ବସିଲି, ଶେଷକୁ ଆଉ କ'ଣ କରିବି, ଆଣିକି ଘରେ ବାନ୍ଧିକି ରଖିଲି। ଆଜ୍ଞା ଚାହୁଁଛି ଯେ ସରକାର ଟିକେ ସାହାଯ୍ୟ କରନ୍ତେ, ଚାହୁଁଛି ମୋ ପୁଅଟାକୁ ଟିକେ ଭଲ କରିବାକୁ। ମୁଁ ଆମେ ଏଇ ଯେଉଁ ଘଟଣାଟି ହେଇଛି ଏଠି ଖଣ୍ଡପଡ଼ା ଗଡ଼ ଭିତର ସାହିର ବାପୁନି ମାଝି, ତାକୁ ଯେଉଁ ସେ ଯେଉଁ ମାନସିକ ଅନଗ୍ରସର ପିଲାଟି ସେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି, ସେ ଜିନିଷଟା ଯେଉଁ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହୋଇଥିଲା, ଯେଉଁଟାକି ମୁଁ ଫେସବୁକ୍ରୁ ଦେଖିଥିଲି, ଦେଖିଲା ପରେ ମୁଁ ଜାଗା ଉପରକୁ ଆସି କ'ଣ ହେଇଛି କ'ଣ ନାହିଁ ପ୍ରକୃତ ଜିନିଷର ତଦାରଖ କଲି। ଏହାପରେ ଆମର ପଦକ୍ଷେପ ରହିବ କି ସମସ୍ତ ଅଧିକାରୀଙ୍କ ସହିତ ଯେଉଁ କଥାବାର୍ତ୍ତା କରି ଏହା ପାଇଁ କ'ଣ କ'ଣ ସୁବିଧା ହେଇପାରିବ, କିଭଳି ଭାବେ ଏହାକୁ ଏଇ ଯେଉଁ ବନ୍ଦୀ ହେଇକି ଅଛି ତା ସେଥିରୁ ମୁକ୍ତ କରାଯାଇପାରିବ, ତାକୁ କିଭଳି ଭାବରେ ସବୁ ପ୍ରକାର ଟ୍ରିଟମେଣ୍ଟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଓ ତା'ର ପରିବାର ଲୋକମାନଙ୍କୁ କିଭଳି ଭାବେ ଗଭର୍ଣ୍ଣମେଣ୍ଟ ତରଫରୁ ଥିବା ସୁବିଧା ସୁଯୋଗ ମିଳିପାରିବ ସେଇଥିପାଇଁ ଆମେ ଚେଷ୍ଟା କରିବୁ। ତାଙ୍କର କେମିତି ପ୍ରପର୍ ଟ୍ରିଟମେଣ୍ଟ ହେଇପାରିବ ଏବଂ ସେ କେମିତି ଗଭର୍ଣ୍ଣମେଣ୍ଟରୁ ଯାହା ସବୁ ସୁବିଧା ସହଯୋଗ ମିଳୁଛି ସେ ପାଇପାରିବ ସେଇ ଜିନିଷ ଉପରେ ଆମେ ଡେସ୍କ୍ରାଇବ୍ କରିବୁ। ଯେହେତୁ ବୟସ କମ୍ ଅଛି, 19 ଇୟର୍ସ ଅଛି, ତ ଏଇ ଏଜ୍ରୁ ଯେହେତୁ ହେଇଛି ହୁଏତ ଭଲ ହେଇଯାଇପାରେ, ତ ଆମେ ସେଇଟାକୁ ଭଗବାନଙ୍କ ଘରେ ପ୍ରାର୍ଥନା କରିବୁ ଯେମିତି ଜଲ୍ଦି ସେ ଭଲ ହେଇଯାଆନ୍ତୁ ଏବଂ ତାଙ୍କ ପାଇଁ ଯାହା ବି ସୁବିଧା ସହଯୋଗ ହେଇପାରିବ ସେ ଜିନିଷ କରାଇପାରିବୁ। ଏବଂ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି କହୁଛୁ, ଯଦି ବି କିଛି କୌଣସି ଜାଗାରେ ଏମିତି କିଛି ଅଛନ୍ତି ଯେଉଁମାନେ କି ଅସୁବିଧାରେ ପଡ଼ିଛନ୍ତି କିଛି ହେଇପାରୁନି, ସେମାନେ ଆମକୁ ଯୋଗାଯୋଗ କରନ୍ତୁ, ଆମେ ତାଙ୍କର ସୁବିଧା କରିଦେବୁ। ସାତ ବର୍ଷ ଧରି ଶିକୁଳିରେ ବନ୍ଧା ହୋଇଥିବା ବାପୁନ ଗୋଟିଏ ସ୍ଥାନରେ ହିଁ ଖାଇବା ପିଇବା ଓ ସେହି ସ୍ଥାନରେ ହିଁ ଶୋଉଥିଲେ। ଚିକିତ୍ସା ପାଇଁ ପରିବାର ଲୋକେ ପ୍ରଶାସନର ସହାୟତା ପାଇଁ ଅନେକ ଗୁହାରି କରିଛନ୍ତି। ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଖାନାର ଦ୍ୱାରସ୍ଥ ହୋଇଥିଲେ ବି କେଉଁଠି ମିଳିନଥିଲା ସହାୟତା। ଦେଖନ୍ତୁ, ପିଓରଲି ଯେହେତୁ NSCରେ ଆସୁଛି ସେଇଟା ଅଲରେଡ଼ି ଏଜୁକେଟର ବୁଝିବା କଥା, ତ ତାଙ୍କ ଜ୍ଞାତ ସାର ଏଇଟା ଥାଇପାରେ ମେବି, କିନ୍ତୁ ମୁଁ ତ ଆଜି ଯେହେତୁ ହ୍ୟୁମାନ୍ ରାଇଟ୍ସ ଆସିଛନ୍ତି ଆମ ନୟାଗଡ଼ ଜିଲ୍ଲାରୁ, ତ ସେମାନଙ୍କ ଜରିଆରେ ମୁଁ ଜାଣିବାକୁ ଚାହିଁଲି ଏମିତି ଗୋଟେ ପିଲା ତା ଗୋଡ଼ ହାତ ବଣ୍ଡା ହୋଇ ପଡ଼ିଛି, ତ ତାଙ୍କର ସାନ ଭାଇ ଜଣେ ଆସିଛନ୍ତି, ତାଙ୍କୁ ପଚାରିଲା ପରେ ସିଏ ଅଲରେଡ଼ି ଆପଣଙ୍କର ପେନ୍ସନ୍ ପାଉଛି, ରେସନ୍ କାର୍ଡ଼ ବି ଅଛି, 5 କିଲୋ ନାହିଁ ଚାଉଳ ବି ପାଉଛି, ତ ଆଜି ଡିସ୍କସନ୍ ଉଇଥ୍ ଦ ହ୍ୟୁମାନ୍ ରାଇଟ୍ସ ପର୍ସନ୍ ଜିଲ୍ଲାର ଆସିଛନ୍ତି ନୟାଗଡ଼ ଜିଲ୍ଲାର, ତ ସେମାନେ ତାକୁ ରେସ୍କ୍ୟୁ କରିକି ନେବେ, ନେଲା ପରେ ତାଙ୍କର ସାଇକିଆଟ୍ରି ଡକ୍ଟର ଆସୁଛନ୍ତି, ସେମାନଙ୍କ ସହିତ ଡିସ୍କସନ୍ କରିବେ, ତ ଯେତେଦୂର ତାଙ୍କର ସେବା ହେଇପାରିବେ କେତେଦୂର। ଆଉ ମୁଁ ବି କଥା ହେଉଛି କଲେକ୍ଟର ମ୍ୟାଡ଼ାମ ପ୍ରଫେସର ଦେବି, ରେଡ଼୍ କ୍ରସ୍ ସଂସ୍ଥା କିଛି ଦେଇହେବ ତାକୁ ସେଇଟା ବନ୍ଦୋବସ୍ତ କରାଯିବ, ମୋ ପାଇଁ ଏତିକି ମୁଁ କରିପାରେ, ଯେହେତୁ NSCରେ ତାଙ୍କ ଉପରେ ଜ୍ଞାତ ଥିବ କ'ଣ ହେଇଛି କ'ଣ ନାହିଁ। ଗରିବଙ୍କ ଗୁହାରି ଶୁଣିଲାନି ପ୍ରଶାସନ, ଅସହାୟ ବାପୁନଙ୍କୁ ସ୍ୱେଚ୍ଛାସେବୀ ସଂଗଠନ ଏହି ସହାୟତା ନୂଆ ଜୀବନ ଦେବେ ବୋଲି ଆଶା ରଖିଛନ୍ତି ବାପୁନଙ୍କ ପରିବାର। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।